नमस्कार कलाकार कीर्तिमान यूट्यूब चैनल को आपण मानक स्वागत ये गोटे फ्रेश ब्लॉग आपण मैंने कही जितेबले आपणकर प्रिय मटन लवर तार वीडियो देखी तार इंटरव्यू देखी आपते अन्य आर्टिस्ट कर भी इंटरव्यू आणतु आम देखू आमको भल लगुच तो जहा खुशी लगला आपण वीडियोटी पसंद करते तेणु आपण को अनुरोध रखिकी मुझे आउ जन सहित आपंकर भेट करेबी बहुत कम लोक कम दिन में निजर परिचय से सृष्टि कर पार्टी तो मुझे डेरी नक विषय बेस न कहीकि आपण मानक देखा सी किए आहर शुणा विषय किसी कथा कौन देखिए तो ताले देखु था कलाकार कीर्ति महांती यूट्यूब चैनल कहार जीव इंटरव्यू कहार देखा ताले देखा जय जगन्नाथ तो तुम ना मो ना मो भलो ना होची विजय आनंद आम कैरेक्टर ना होची श्याम। अच्छा विजय विजय आनंद विजय राज विजय वर्मा तो से माने तो बहुत ना करछती तो तांको भली आमे भी आशा करछु तुम ना जेहेतु विजय तुम्हें भी विजय लाभ करो। मो चैनल देखुवा समस्त दर्शकों भल पाइबा तो आउ आशीर्वाद तुमको मिलू मु गोटे कथा जानवा चाहिए ये क्यारिययर के कल क्यारिययर मुझे स्टार्ट कर जनवरी मसरे मोर फर्स्ट सीरीयल थी मैंने मुझे आगु आलबम करी म्यूजिक भिड बर्षे पाखापाखी म्यूजिक भिड कली देन यर्ष जानुरी में मतलब चान्स मिलला जी सार्थक मुझे भी विजयनी सीरीयल मुझे कान्हा क्यारेक्टर करी जो मैंने देखी थे जानते हैं देन सेटा एंड ऑफ होती है सेप्टेम्बर मस रेस आईटा मुझे सेप्टेम्बर रू चलती तो मोर बर्षे भी है इंडस्ट्री रे तो आगो को कौन ये इंडस्ट्री रे ही करियर करने को इच्छा अच्छे ना आउ अलग किसी जॉब भी करो जॉब वगैरह तो चली जो जिनसा चली जो मैंने क्यारेक्टर मैं सरी यो फिल्ड रे करियर करिया कथा एटा पैशन पई करूची देखा जाऊ केते दूर सफल हो पड़ी लाइन रे जाननी को माने एटा होची एटा प्रोफेशन नो एटा पैशन हाँ पैशन चल छि पैशन प्रोफेशन अलग अच्छे आउ सेथरे भी तमे वर्तमान भी कंटिन्यू करू छ ते एठी समय दउ छ सेठी समय दउ छ आगे हां माने टिके हेक्टिक रहउ छि पर दबाउ पडु दीपड़ जगह हैंडल माने मैनेज करि दउ छ सेटा निज इच्छा शक्ति ऊपर निर्भर करै छ माने मेन थिंग हो छि आपनन को ऊपर रहै छि कि आपनन करि परिबे न करि परिबे आपनन जे चाहिबे दिड जगह जिंस प्रेशराइज हो छि माने हमर तो शूट आपनन जानथिबे कि 22 23 घंटा 20 घंटा एंति माने शूट किसी टाइम न था एमती भी दिन आसिक 24 घंटा पूरा हो 24 घंटा एमती पूरा तापर भी कम करा पड़ी घंटे दी घंटा एमती जो शोवाई थाए कि कौन थाए से भितर निजे रहा मुझे कम मैंने मैनेज करी ना से कम छाड़देवी। अच्छा या मु गोटे कथा पचारि मैंने यहाँ दर्शक मान मन भी आसुवे तुमको देखला यू आर ए गुड लुकिंग एंड मैंने तुम फेसटा भी भारी इनोसेंट आ पूर्वर जो धारावाहिक करूल तो से धारावाहिक भी टिके प्रथम जदियों टिके नेगेटिव आउ साइको टाइप थिला चरित्रटे तापर पॉजिटिव हो जाइला तो ये जो एथरे तो नेगेटिव ही करू छ तो नेगेटिव चरित्र करिबाटा माने निजर इच्छा थिला माने हाँ मत तुमको भलो लगे बोले तुम नेगेटिव चरित्र कल ना नाई सेमती किछि नाही जहा चरित्र मिलिला कलो ना निजर किछि इच्छा अच्छी करबा पई एक्स्ट्रा सेमती किछि नाही एक्चुअली मोर गोटे मो दिल रो गोटे इच्छा अछि मो आजें काहु कहि नथिले कि मो नेगेटिव काई बेसी पसंद करे नेगेटिव पसंद करे नि मो पॉजिटिव नेगेटिव दिड जगह पसंद करे बेसी पसंद करे फॉर एग्जांपल मते भल लागथिले डर मूवी रे शाहरुख रो कैरेक्टरटा। अच्छा माने से पॉजिटिव नेगेटिव साइको वाइको तो सेथिरे माने वेरिएशन रुहे ना चेंज ओवर असे केतले पॉजिटिव रुहे केतले नेगेटिव रुहे एमे डिस्टर्ब करिवे एबे टिके अगर आपन माने सुनथिबे मते ब्लॉग रे आननांदी तमा ब्लॉग परे मोरे ब्लॉग आउछ हां ये मु नउची बम्बेलडू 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 के खाइबे 10 टका बम्बेलडू 10 टका फोन पे होची ना सर सागर मोती आनथिले फोन पे मु कर देबी मते दे दियो सर हमरो फोन पे नाई सर रखियो ना एडवांस जुग गलानी फोन पे फोन पे ना मिटी बुल्लुचू बम्बेलडू बिक्री करचू फोन पे कोड आसी हो सॉरी सर हम प्रोडक्शन मैनेजर तो पैसा नै छो दे दियो अरे तमे तो से मटन नटन खाओ ना एन तो बॉम्बे लडू भी मटन खाऊ छ तमे जिभरे लागि छ तमे निजे खाइ दउ छ तमे जिभरे लागि तमे निजे खाइ दउ छ बॉम्बे लडू खाइली से डांस देखन दु गाइस एक्चुअली ये बॉम्बे लडू बिकी माने बॉम्बे लडू खाइ की बिकु छन खाइ दउ छन खाइ गली चुप कला येलो कलर हे गला जीवन मोर कला हो अपा गरम पसी गला तो तांको विदाई दबा तो हां एक्चुअली मते एटा पसंद की
ମୋ ମାଇଣ୍ଡରେ ଗୋଟେ ଥଟ୍ ଆସିଲା ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ କଲ୍ କରିଥିଲେ ମାନେ ସିରିଏଲ୍ ପାଇଁ, ସେମାନେ ମୋତେ କହିଲେ କି ତମର କ୍ୟାରେକ୍ଟରଟା ଏମିତି ଅଛି, ଟିକେ ସାଇକୋ ଟାଇପ୍ର, ସାଇକୋ ଲଭର ହିରୋ ବଟ୍ ଆଣ୍ଟି, ମାନେ ଟିକେ ଆଣ୍ଟାଗୋନିଷ୍ଟ ଟାଇପ୍ର ରହିବ। ତ ମୋ ମାଇଣ୍ଡରେ ଏଇଟା ଆସିଲା କି ମୁଁ ଭାବିଲି, ବହୁତ ଥର ଭାବିଲି ଏଇ କ୍ୟାରେକ୍ଟର ବିଷୟରେ ବି ବହୁତ ଥର ଭାବିଲି, ପ୍ରେମର ଧୋକା କିଏ ଖାଇନି, ସମସ୍ତେ ଖାଇଛନ୍ତି। ତ ମୁଁ ଭାବିଲି କୋଉ ବି ମଣିଷ ନା ପୁରା ଭଲ ନଥାଏ କି ପୁରା ପରଫେକ୍ଟ ନଥାଏ। ତ ମୁଁ ଭାବିଲି କି ପ୍ରତି ମଣିଷଙ୍କର କ୍ୟାରେକ୍ଟର ନା ଟିକେ ଟିକେ ନେଗେଟିଭିଟି ରହୁଛି ତାଙ୍କ ଭିତରେ, ତ ମୁଁ ଯଦି ସେଇ ଜିନିଷଟା ମୋ ଭିତରେ ଏକ୍ସପ୍ଲୋର କରିପାରିବି କି କ'ଣ କରିପାରିବି, ତ ମାନେ ମୁଁ ଭାବିଲି, ମୁଁ କହିଲି ବହୁତ ସାରା ଚେଞ୍ଜ ଓଭର ଆଣିପାରିବି ଭିତରେ। ଏଇଟା ତ ବହୁତ ଭଲ କଥା, ଆର୍ଟିଷ୍ଟ ହିସାବରେ ଏକ୍ସପେରିମେଣ୍ଟ କରିବା ଆଉ କ'ଣ କ'ଣ ସବୁ ଅଭିନୟ ଆମେ କରିପାରିବା ସେଇଟା ଗୋଟେ ବହୁତ ଭଲ କଥା। କିନ୍ତୁ ଗୋଟେ ହୁଏ ଆମର ଏଠି ଦର୍ଶକମାନେ ଯିଏ ନେଗେଟିଭ କ୍ୟାରେକ୍ଟର କରନ୍ତି ଆଉ ପଜିଟିଭ କ୍ୟାରେକ୍ଟର କରନ୍ତି, ପଜିଟିଭ କ୍ୟାରେକ୍ଟରକୁ ବହୁତ ଭଲ ପାଇଯାଆନ୍ତି ଆଉ ନେଗେଟିଭ କ୍ୟାରେକ୍ଟରକୁ ମୁଣ୍ଡରେ ସେମିତି ମାନେ ଗୋଟେ ପୁରେଇ ଦିଅନ୍ତି ଯେ ହଁ ଇଏ ଗୋଟେ ବଦମା ସିଏ ସିଏ, ତ ସେଇଭଳି ଗାଳି ବି କରନ୍ତି। ଯେତେବେଳେ କମେଣ୍ଟ ସବୁ ଗାଳିର ଶୁଣ କେମିତି ଲାଗେ? ମୁଁ ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ଗାଳି ଶୁଣେନି, ଗାଳି କମେଣ୍ଟ ଗୁଡ଼ା ଦେଖେନି ମୁଁ ଜମା ବି, ଯେଉଁଠି ମୁଁ ଏମିତି ଷ୍ଟାର୍ଟିଂରୁ ପଢ଼ିଦେବି ଶ୍ୟାମ ତାପରେ ଗାଳି ଷ୍ଟାର୍ଟ ହେଇଥିବ ମୁଁ ସେ କମେଣ୍ଟଟା ସ୍କ୍ରୋଲ୍ କରିଦିଏ, ଯେଉଁଟା ମୋ ବିଷୟରେ ଭଲ ଲେଖା ହେଇଥିବ ସେଇଟା ପଢ଼େ। ଆଉ ଟଚୁଡ୍ ଭଗବାନଙ୍କ ଦୟାରୁ ଏବେ ଯାଏଁ ଜି ସାର୍ଥକରେ ପୁରା ସିରିଏଲ୍ଟି ଯାକ କରିଦେଲି, ସିରିଏଲ୍ରେ ବହୁତ ନେଗେଟିଭ ମାନେ ଏପିସୋଡ୍ସ ଆସିଛି, ବହୁତ ପଜିଟିଭ ଏପିସୋଡ୍ସ ଆସିଛି, ସବୁଥିରେ ଗୋଟିଏ ଜିନିଷ କାହ୍ନାଟା ଖରାପ ପିଲା ନାହିଁ, ତାକୁ ସିଚୁଏସନ୍ ଖରାପ କରୁଛି। ଫର୍ ଏକ୍ସାମ୍ପଲ୍ ଆମର ଏଇ ସିରିଏଲ୍ରେ, କିନ୍ତୁ ଏଥିରେ ଏଇଥିରେ ଏଇଥିରେ କ'ଣ ହେଇଛି, ମୁଁ ଗୋଟେ ଲଭର ଥିଲି, ମୁଁ ଚିକିକୁ ଭଲ ପାଉଥିଲି, ଚିକି ମୋର ହେଇପାରିଲାନି। ଚିକି ଯଦି ଫର୍ ଏକ୍ସାମ୍ପଲ୍ ମୋତେ ଜଣେଇକି ବାହା ହେଇଯାଇଥାନ୍ତେ କି ନା ମୁଁ ତମକୁ ଭଲ ପାଉନି କିଛି ଏମିତି ସେମିତି ଯାହା ବି, ଆଉ ମୁଁ ବାହା ହେଇଯାଉଛି, ତମେ ତମ ରାସ୍ତାରେ ରହ, ମୁଁ ମୋ ରାସ୍ତାରେ ରହିବି, ତ ମୋତେ ଏତେ ଦୁଃଖ ହେଇନଥାନ୍ତା। ଚିକି କେତେବେଳେ ମାନେ ମୁଁ ଜାଣିବାକୁ ପାଇଲି ଚିକି ବାହା ହେଇସାରିଲା ପରେ, ମାନେ ମୁଁ ତାକୁ ଭଲ ପାଉଥିଲି ଏଇଟା ସତ, ତା ଆଗରୁ ତାକୁ ହଇରାଣ କରୁଥିଲି, କ'ଣ କରୁଥିଲି ସାଇକୋ ଟାଇପ୍ର, ମାନେ ଗୋଟେ ମଣିଷ କେତେବେଳେ ଚିଡ଼େ କେତେବେଳେ ବିଗିଡ଼େ, ଯେତେବେଳେ ତାର ଏକ୍ସପେକ୍ଟେସନ୍ ଯେତିକି ଥାଏ ତାକୁ ସେତିକି ମିଳେନି। ତ ମୋର ଶ୍ୟାମ କ୍ୟାରେକ୍ଟରଟା ଆକ୍ଚୁଆଲି ଏମିତିକି ସେ ଯେଉଁଟା ଚାହୁଁଥିଲା ତା ସହିତ ସେଇଟା ହେଇପାରିଲାନି, ଆଉ ଲଭ୍ରେ ଧୋକା ଖାଇଲା ମାନେ ସିଏ ଟିକେ ରାଗି ଯେଉଁମାନେ ସବୁ ଥାଆନ୍ତି ନା, ସେମାନେ ଟିକେ ରିଆକ୍ଟ କରିବାକୁ ଟ୍ରାଏ କରନ୍ତି। ଏଇଟା ଠିକ୍ କଥା, ଯାହା ହଉ ତୁମେ ତୁମ ଚରିତ୍ରକୁ ବୁଝିକି ତା ଦେହରେ ଅଭିନୟ କରୁଛ, ତୁମେ ତୁମ ଅଭିନୟରେ ସଫଳତା ପାଅ, ବହୁତ ଆଗକୁ ଯାଅ, ଆଉ ଏଇ ତୁମ ପ୍ୟାସନ୍ ବି ସକ୍ସେସ୍ ହଉ ଆଉ ତୁମ ପ୍ରଫେସନ୍ ବି ସକ୍ସେସ୍ ହଉ। ଆଉ ଗୋଟେ କଥା ଯେ ଘରେ କିଏ କିଏ ଅଛନ୍ତି? ଘରେ ମୋ ବାବା, ମାମା, ଭାଇ, ଭାଉଜ ଆଉ ଜଏଣ୍ଟ ଫ୍ୟାମିଲି, ତ ଦାଦା, ଖୁଡ଼ି ସମସ୍ତେ ଯିଏ ଯାହାର ମାନେ ପ୍ରଫେସନରେ ଅଛନ୍ତି, ବାହାରେ ବାହାରେ ସମସ୍ତେ କାମ କରୁଛନ୍ତି, ମାନେ ଘରେ ବି ସମସ୍ତେ ବହୁତ ଖୁସି। ଘର କୋଉଠି? ଘର ମୋର ନିଜ ଘର ହେଉଛି ବରହମପୁର, ମୁଁ ରହୁଛି ଭୁବନେଶ୍ୱରରେ ଏବେ, ତ ଫିଲହାଲ ବଟ୍ ମୋ ହୋମ୍ ଟାଉନ୍ ହେଉଛି ବରହମପୁର। ଫ୍ୟାମିଲି ମେମ୍ବର ସବୁ ଏଇଠି ନା? ସବୁ ବରହମପୁରରେ ରୁହନ୍ତି, ମୁଁ ଏକା ଏଇଠି ରୁହେ, ମୋ ଘରେ ସମସ୍ତେ ବରହମପୁରରେ ରୁହନ୍ତି, ମୋ ବାବା ମାମା ବରହମପୁରରେ ଅଛନ୍ତି, ଭାଇ ଭାଉଜ ବାଙ୍ଗଲୋରରେ ଅଛନ୍ତି। ଆଚ୍ଛା, ବେଳେବେଳେ ବେଳେବେଳେ ଏମିତି ଘର ଲୋକ କୁହନ୍ତି ନା ଯେ ତୁ ଏମିତି ଚରିତ୍ର କର ନା? ଘର ଲୋକ କୁହନ୍ତି ମାନେ ଆକ୍ଚୁଆଲି ଏମିତି କୁହନ୍ତି କି ତୁ ନେଗେଟିଭ କାହିଁ କରୁଛୁ, ଆଉ ତୁ ମାନେ ମୋତେ ଗୋଟେ ଜିନିଷ ହେଉଛି ଏଇଟା ମୋତେ ମୁଁ ସବୁଠୁ ଶୁଣିଛି, ଏବେ ଟିକେ ଆଗରୁ ବି ଶୁଣୁଥିଲି କି ତମେ ତ କ୍ୟୁଟ୍ ଦେଖାଯାଉ, ତମେ କାହିଁ ନେଗେଟିଭ ହିରୋ, ସମସ୍ତେ କହୁଛନ୍ତି। ମୁଁ 9 ମାସ 10 ମାସ ହେଲାଣି ମୁଁ ଏ ଗୋଟେ ଜିନିଷ ଶୁଣି ଶୁଣି ଆସୁଛି, ତମେ ତ କ୍ୟୁଟ୍ ଦେଖାଯାଉ, ଏତେ କ୍ୟୁଟ୍ଟାକୁ କିଏ ଭିଲେନ୍ କଲା, ଏତେ କ୍ୟୁଟ୍ଟା, ମୁଁ ବ୍ଲଗ୍ରେ ବି ସବୁ କମେଣ୍ଟ ଦେଉଛନ୍ତି ଏତେ କ୍ୟୁଟ୍ଟା, ମୁଁ ଗୁଗୁଲିଟା, ମୋ ଧନଟା, ୟାକୁ କିଏ ନେଗେଟିଭ କଲା, ନେଗେଟିଭ କଲା, ତ ଆସେ ସେ ଜିନିଷଟା। ବଟ୍ ଏଇଟା ବି ଗୋଟେ ଅଛି କି ନା, ମୋତେ କରିବାର ଅଛି, ମୋତେ ସେ ଯେଉଁ KGF ର ରକି ଭାଇ ଭକି ଭାଇ ଟାଇପ୍ର ଟିକେ ମାନେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଦରକାର, ଯେଉଁଟା ନେଗେଟିଭ ହେଇପାରୁଥିବ, ପଜିଟିଭ ହେଇପାରୁଥିବ, ଏକ୍ସପ୍ଲୋର କରୁଛି। ଆଚ୍ଛା, ତାହେଲେ ଭାଇ ଭାଉଜ କହିଲେ ମାନେ ଭାଇଙ୍କର ବାହାଘର ହେଇସାରିଛି, ତୁମର ଲାଇଫ୍ ପାର୍ଟନର ମାନେ ତମେ ବାଛି ସାରିଛ ନା ଏମିତି ଆଗକୁ ଅଛି ନା ଘରେ ଯେଉଁଠି ଠିକ୍ କରିବେ ନା ଏଇ ଲାଇନ୍ର, କି ଏଇ ଲାଇନ୍ର ଝିଅ ହବ କି ବାହାର ଲାଇନ୍ର ଝିଅ? ଯେଉଁ ବି ଝିଅ ହେଉଛି ଚଳିବ, ବାସ୍ ମୋତେ ବୁଝୁଥିବା ଦରକାର ଆଉ ସାଥ ଦେଉଥିବା ଦରକାର। ଜିନିଷ ହେଉଛି ଏଇଟା ମୁଁ ଏକ୍ସପ୍ରେସ୍ କରିପାରେନି ବହୁତ ଜିନିଷ, ମାନେ ମୋ ଭିତରେ କ'ଣ ଥାଏ ଆକ୍ଚୁଆଲି ମୁଁ ଏକ୍ସପ୍ରେସ୍ କରିପାରେନି, ମୁଁ ଏମିତି ଆସ୍ତେ ଆସ୍ତେ ଗୋଟେ ଏକ୍ସଟେଣ୍ଡ ଯାଏ ମୁଁ ଆସେ। ମାନେ ଫର୍ ଏକ୍ସାମ୍ପଲ୍ ମୁଁ 100 କଥା ଗୋଟେ କଥା ସପୋଜ୍ ମୁଁ କହିବାକୁ ଯାଉଥାଏ ନା, ସେ 90% ମୋ ପାଟିରୁ ବାହାରି ଯାଏ ନା, 10% ରହିଯାଏ କି ନା ନା କହିବିନି ଥାଉ କହିବିନି ଥାଉ, କ'ଣ ହେଇଯିବ କ'ଣ ହେଇଯିବ, ତ ବୁଝୁଥିବା ଦରକାର ବସ୍, ଆଉ କିଛି ମୋତେ ଦରକାର ନାହିଁ, ମୋତେ ଖାଲି ବୁଝିଯାଉ, ଦ୍ୟାଟ୍ସ ଇଟ୍, ଆଉ କିଛି ଦରକାର ନାହିଁ। ସେ ଏ ଲାଇନ୍ର ହେଇଥାଉ, ଏ ଲାଇନ୍ର ନ ହେଇଥାଉ, ସେ କେଉଁ ବାହାରେ ରହୁଥାଉ, କେଉଁ ଜାତି ହେଇଥାଉ, ଧର୍ମ ହେଇଥାଉ, କିଛି ମ୍ୟାଟର କରୁନି, ବସ୍ ବୁଝୁଥିବା ଦରକାର। ବାସ୍ ଭଗବାନ କରନ୍ତୁ ତୁମ ମନକୁ ବୁଝିଲା ଭଳି ପିଲାଟିଏ ତୁମକୁ ମିଳୁ। ଆଉ ବାକି ରହିଲା ଆଉ ଗୋଟେ କଥା, ତୁମକୁ ଡ୍ୟାନ୍ସ ଭଲ ଲାଗେ ନା ଆକ୍ଟିଂ? ମୋତେ
ଆକ୍ଟିଂ ଭଲ ଲାଗେ ଆଉ ଆକ୍ଟିଂ ଭିତରେ ଡ୍ୟାନ୍ସ ବି ଭଲ ଲାଗେ ସେ ମାନେ ଡ୍ୟାନ୍ସ କରୁଥିବାକୁ ଇଚ୍ଛା ମାନେ ଗ୍ରୁପ୍ କରୁଥିବାକୁ ଇଚ୍ଛା ହୁଏ ମତେ ଏମିତି ଖାଲି ଟାଇମ୍ ବସିଥାଏ ନା ଇୟରଫୋନ୍ ଲଗେଇକି ଏମିତି ଏମିତି ପଞ୍ଜାବୀ ଗୀତ ଗୁଡ଼ା ସବୁ ଏମିତି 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 ହଉଥାଏ ମାନେ ମୋ ଗୋଡ଼ ହାତ ହଲୁଥାଏ କଣ୍ଟିନ୍ୟୁସ୍ ଆଉ ମୋର ଗୋଟେ ରୋଗ ଅଛି କମ୍ ଲୋକ ଜାଣିଥିବେ ଏଇ ରୋଗଟା ମୁଁ ଗୋଟେ ଜାଗାରେ ଛିଡ଼ା ହେଇପାରେନି ମାନେ ଏଇଟା ସପୋଜ୍ ଗୋଟେ ସର୍ଫେସ୍ ମାନେ ଜାଗାଟା ମୁଁ ଏମିତି ଅଛି ନା ମୋ ଗୋଡ଼ ଦୁଇଟା ମୁଁ ଗୋଟିଏ ଜାଗାରେ ଏମିତି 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 ଆଗ ପଛ ହଉଛି ବଟ୍ ଛିଡ଼ା ହେଇପାରେନି ମୁଁ କେଉଁଠି ମୋର ଏଇଟା ସବୁଠୁ ବ୍ୟାଡ୍ ହ୍ୟାବିଟ୍ ଗୋଟେ ଗୀତ ଗାଅ ପିଲାବେଳେ ମୁଁ ଯାଇଥିଲି ଗୋଟେ ଅଡିସନ୍ ଦେବା ପାଇଁ ଯାଇଥିଲି ଆମ ସ୍କୁଲରେ ହଉଥିଲା ଅଡିସନ୍ ଦେବା ପାଇଁ ଯାଇଥିଲି ମୋତେ ସେଠି ପଚାରିଲେ ତୁ ଭଲ ଦେଖାଦେବୁ ତୁ ଆକ୍ଟିଂ ତୁ ଗୀତ କାଇଁ ଗାଉଛୁ ତ ମୋ ମନରେ ଏଇଟା ଆସିଲେ କି ଆଚ୍ଛା ସିଙ୍ଗର ଅଲଗା ଥାନ୍ତି ଗୀତ ବି ଅଲଗା ଥାନ୍ତି ଆମ ଟୋନ୍ଟା ଟିକେ ମାନେ ହେଭି ମେନଲି ଟାଇପ୍ର ଟୋନ୍ ଟିକେ ଏମିତି ବନିଗଲା ଯେତେବେଳେ ମୋ ତଣ୍ଟି ସେଥିପାଇଁ ମୋ ଗୀତ ଗାଉ ମୁଁ ଭାବିଲି ନାଇଁ ଥାଉ ଆକ୍ଟିଂ ଆଉ ଡ୍ୟାନ୍ସ ଠିକ୍ ଅଛି ଘରେ କିଏ ବେଶୀ ଭଲ ପାଆନ୍ତି ବାବା ମାମା ଭାଇ ଆଉ ଭାଉଜ ସିଚୁଏସନ୍ ଉପରେ ଡିପେଣ୍ଡ କରେ କ'ଣ ଭୁଲ ଭାଲ କରିଛି ଜଣେ ରାଗିଲେ ଆଉ ଜଣେ ବେଶୀ ଭଲ ପାଏ ଇଏ ରାଗିଲେ ଇଏ ଭଲ ପାଆନ୍ତି ଆଉ ବଦମାସି କଲେ କିଏ ବେଶୀ ସାଥ ଦିଏ ବଦମାସି କଲେ ବଦମାସି ଆଜି ଯାଏ ଯେତିକି ମୁଁ ଏକ୍ସପିରିଏନ୍ସରୁ କହୁଛି ଯେତେବେଳେ ବହୁତ ବଡ଼ ବଡ଼ ସବୁ କରିଦିଏ ମୋତେ ଘରେ ଗାଳି କରନ୍ତି କିନ୍ତୁ ବାହାରେ ଡିଫେଣ୍ଡ କରିଦିଅନ୍ତି ବାହାରେ ଏଇଟା କରିଦିଅନ୍ତି ହଁ ଆମ ପିଲାଟା ଭୁଲ କରିଥିଲା ଏଇଟା କରିଥିଲା ଘରେ ଆସିକି ସୋଧି ଦିଅନ୍ତି ଚଳିବ କିନ୍ତୁ ବାବା ଟିକେ ଟିକେ ମୁଁ ଆଡକୁ ଢଳିକି ନା ହଁ ଛାଡ଼ ଛୁଆଟା ପରିବାର ପରିବାର ମାନେ ସେଇଆ ପରିବାରର ମାନେ ହେଉଛି ସାଥ ଦେବା ଏଇଟା ଭଲ କଥା କିନ୍ତୁ ହେଲେ ବି ବେଳେବେଳେ କ'ଣ ହୁଏ ନା ଭୁଲ କରିଦେଇଥିଲେ ବାପାଙ୍କ ଆଗରେ କହିବା ପୂର୍ବରୁ ଜଣେ କିଏ ଯାହାଙ୍କ ଆଗରେ ହେଲେ ଜଣକୁ କୁହାଯାଏ ତାର ସପୋର୍ଟ ନେବା ପାଇଁ ତ ସେମିତି ଫ୍ରେଣ୍ଡଲି କିଏ ବେଶୀ ଘରେ ଆକ୍ଚୁଆଲି ମୋର ମୁଁ କହିବାକୁ ପଡ଼େନି ଜଣା ପଡ଼ିଯାଏ ମାନେ କିଛି ଗୋଟେ କରିକି ଘରକୁ ଆସିବା ବି ତେନା ଘରେ ତୁ ଏଇଟା କରୁଛୁ ତମେ କେମିତି ଜାଣିଲ ପଳେଇ ଆସିଲା ଖବର ତ ଏବେ ଯେତେବେଳେ ମାମାଙ୍କୁ ଫାର୍ଷ୍ଟ କଥା ହେଉଛି ମୁଁ ମାନେ ବାବାଙ୍କୁ କି ମାମାଙ୍କୁ କହିପାରେନି ମାମାଙ୍କୁ କହିଲେ ଏଇଟା ଡର ଥାଏ କି ମାମା ବାବାଙ୍କୁ କହିଦେବ ତ ମୁଁ ଭାଇକୁ ବି କହିପାରେନି ଭାଇକୁ ଏମିତି ଏମିତି ଖାଲି ଆଉ ଗୋଟେ କରିଦେଇଛି ଛୋଟିଆ ଭୁଲଟେ କ'ଣ ସ୍କୁଲରୁ ବାହାର କରିଦେଇଛନ୍ତି ସେଇଟା ମୁଁ ଛୋଟିଆ ଏମିତି ସ୍କୁଲରୁ ବି ବାହାର କରାଯାଇଛି ମତେ ଆକ୍ଚୁଆଲି ସେଭେନ୍ଥ ରୁ ନାଇନ୍ଥ ଯାଏଁ ମୋବାଇଲରେ ସିମ୍ କାର୍ଡ ଚେଞ୍ଜ କଲା ଭଳିଆ ମୁଁ ସ୍କୁଲ ଚେଞ୍ଜ କରୁଛି ଦୁଇ ବର୍ଷ ଭିତରେ ମୁଁ ମାନେ ଗୋଟିଏ ସ୍କୁଲରୁ ବାହାରିକି ଆଉ ଗୋଟେ ସ୍କୁଲ ଯାଇଛି ସେଇ ସ୍କୁଲରୁ ବାହାରିକି ପୁଣି ପୁରୁଣା ସ୍କୁଲକୁ ଆସିଛି ତ ଏମିତି ଟାଇପ୍ର ଟିକେ ଥିଲା ମାନେ ରେଷ୍ଟିକେଟ୍ କରିନଥିଲି ଏମିତି ଡରେଇକି ସସ୍ପେଣ୍ଡ ଏଇଠୁ ସେଇଠୁ ଏମିତି ସେମିତି ତ ଭାଉଜଙ୍କୁ ମାନେ ଭାଉଜଙ୍କ ବିଷୟରେ ବ୍ୟବସ୍ଥା ଆଜି ଭାଉଜଙ୍କ ବର୍ଥଡେ ଆଚ୍ଛା ତାହେଲେ ଆଜି ହଉଛି ସେଭେନ୍ଥ ଅକ୍ଟୋବର ଭିଡିଓଟି ସୁଟ୍ ହଉଛି ଆଉ ସେଥିପାଇଁ ତାଙ୍କ ଭାଉଜଙ୍କୁ ବି ମେନି ମେନି ହାପି ରିଟର୍ନ୍ସ ଅଫ୍ ଦି ଡେ ଏଇ ବ୍ଲଗ୍ଟା ସେ ଯେବେ ବି ଦେଖିବେ ମୋ ତରଫରୁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ ତଥା କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତ ସଦସ୍ୟଙ୍କୁ ଭାଉଜଙ୍କ ତରଫରୁ ଥ୍ୟାଙ୍କ ୟୁ ସମସ୍ତଙ୍କୁ ଆଣ୍ଟିଙ୍କୁ ଆଉ ଆଣ୍ଟିଙ୍କ ଚ୍ୟାନେଲ୍ର ସମସ୍ତଙ୍କୁ ଥ୍ୟାଙ୍କ ୟୁ ତ ଭାଉଜ ଆସିଲା ପରେ ମୋତେ ଆକ୍ଚୁଆଲି ମୋର ଘରେ ମୋ ଦାଦାଙ୍କର ସବୁ ମାନେ ଯେତିକି ଝିଅ ଅଛନ୍ତି ସବୁ ମୋଠୁ ଛୋଟ ମାଉସୀଙ୍କ ଝିଅମାନେ ସବୁ ମୋଠୁ ବଡ଼ ବଟ୍ ପାଖରେ କିଏ ରହୁନଥିଲେ ଘରେ ମାନେ ମାମା ରହୁଥିଲା ଗୋଟିଏ ଝିଅ ଘରେ ମାନେ ମାମା ବାବା ଭାଇ ମାମା ମୁଁ ଆମେ ଚାରି ଜଣ ଥିଲୁ ତ ଭାଇ ବାହା ହେଇକି ଆସିଲା ପରେ ନା ମୋତେ ଫାର୍ଷ୍ଟ ମୁଁ ମୋ ଭାଉଜଙ୍କୁ ଭାଉଜ ଡାକି ପାରୁନଥିଲି ମୋର ଅଭ୍ୟାସ ନଥିଲା ନା ମୋ ଭାଇ ସବୁଠୁ ବଡ଼ ତାପରେ ମୁଁ ତ ମୁଁ ଖୁଡ଼ି ଖୁଡ଼ି ଡାକିଲି କିଛି ଦିନ ତାପରେ ମୁଁ ଏମିତି ଶୋଇକି ଉଠିଥିଲି କା ଝିଅଟା ଏଇଟା କିଏ କୁଆଡ଼େ ଆମ ଘରେ ଆସି ଅଛି ଏମିତି ଲାଗୁଥିଲା ତାପରେ ମୋତେ ଫିଲ୍ ଆଚ୍ଛା ମୋ ଭାଇ ବାହା ହେଇଛି ତ ଭାଉଜ କ'ଣ ତାପରେ ଏତେ ଗୋଟେ ସପୋର୍ଟିଭ୍ ହେଲେ ନା ଗୋଟେ ବଡ଼ ଭଉଣୀ ଭଳିଆ ମୋର ରହିଲେ ଆଉ ମୁଁ ଯାହା ଯେଉଁଟା ଯେଉଁଠି କରେ ନା ମୁଁ ଫୋନ୍ କରିକି କହିଦେବି ଭାଉଜ ଏମିତି ଏମିତି ହେଲା ସେମିତି ସେମିତି ହେଲା କେତେବେଳେ ହାର୍ଟ ବ୍ରେକ୍ ହେଲେ ବି ଫୋନ୍ କରିକି କହିଦେବି ମାନେ ତମ ବିଷୟରେ ସବୁ କଥା ଭାଉଜ ଜାଣନ୍ତି ସବୁ ଜାଣନ୍ତି ସେ ସବୁ ମତେ ଯଦି ମତେ ମୋ ବିଷୟରେ ଯଦି ମତେ କି ନ ପଚାରି ମୋ ଭାଉଜଙ୍କୁ ପଚାରିଲେ ସିଏ ବେଟର କହିଦେବେ ମାମା ଏବେ ଏବେ ମାମା ସହିତ ବଣ୍ଡଟା ଟିକେ ଷ୍ଟ୍ରଙ୍ଗ ହେଇଛି ଏଇଠି ଯେତେବେଳେ ଆସିକି ଦୂରରେ ରହିଲି ସେ ସେପଟେ ରହୁଛି ଯାହା ହେଲେ ବି ଏଇଟା ଥିଲା କି ନାଇଁ ସାନ ପିଲାଟା ଘରେ ଥିଲେ ମାନେ ମୋର କ'ଣ ମୁଁ ଏମିତି ମୋ ମନ ଭିତରେ କିଛି ନାହିଁ ମୁଁ ଯାହା ଅଛି ଏମିତି ଉପରେ ଅଛି କହିଦିଏ ହସିକି ରହିଯାଏ ତ ମାମା ସେ ଜିନିଷଟା କ'ଣ କହୁଛି ତ ଛୋଟ ପିଲାଟା କହୁଛି କହୁଥ ଘରଟା ଥିଲେ ଘରଟା ଭରପୁର ଲାଗୁଥିଲା ତ ଏପଟେ ଯେତେବେଳେ ଆସିକି ଅଛି ସେ ମତେ ନେଇକି ଚିନ୍ତା କରେ କୁଆଡ଼େ ଖରାପ ସଙ୍ଗତରେ ପଡ଼ିବ କ'ଣ ହବ କ'ଣ ନାହିଁ ତ ତାକୁ ଟିକେ ଭିଡ଼ିଓ କଲ୍ କରିକି ଦେଖେଇ ଦିଏ ଏବେ କରିଥିଲି ଦେଖୁଥିଲି ସୁଟିଂ ଯାହା ହଉ ଆଉ ସାଙ୍ଗମାନେ ଯେତେବେଳେ ଦେଖିଲେ ଟିଭି ପର୍ଦ୍ଦାରେ ଏମିତି ତ ତମେ ଆଲବମ୍ କରିଛ ତମକୁ ଦେଖିଥିବେ କିନ୍ତୁ ଯେତେବେଳେ ଅଭିନୟ କଲ ସାଙ୍ଗମାନେ ତାଙ୍କର ରିଆକ୍ସନ୍ କ'ଣ ଥିଲା ରିଆକ୍ସନ୍ ଏଇଟା ଥିଲା ମୁଁ ଆକ୍ଚୁଆଲି କାହାକୁ କହିନଥିଲି ମୁଁ ସତ କଥା କହିବି ମୁଁ ଘରେ ଥିଲି ବ୍ରହ୍ମପୁରରେ ମୋ ମାମା ଯାଇଥିଲା ମୋ ମାଉସୀଙ୍କ ଘରକୁ ତ ମୋ ମାଉସୀ ଆଉ ମାମାଙ୍କୁ ମୁଁ ଡ୍ରପ୍ କରିକି ଆସିଲି ବସ୍ରେ ଯାଉଥିଲେ ସେମାନେ ତ ସକାଳ 5ଟାରେ ମୁଁ କାହାକୁ କିଛି କହିନଥିଲି ମୋତେ ରାତିରେ କଲ୍ ଆସିଲା ଚ୍ୟାନେଲ୍ରୁ ତ ମୁଁ ଘରେ ଆସି ବାବାଙ୍କୁ କହିଲି ଏବଂ ମୁଁ ଟିକେ ଯାଇକି ଆସି ସନ୍ଧ୍ୟାରେ ପଳେଇ ଆସି କୁଆଡ଼େ ଯାଉଛି କିଛି କହିନଥିଲି ତ ମୁଁ ଗୋଟେ ବ୍ୟାଗ୍ରେ ଗୋଟେ ଫେସ୍ ୱାଶ୍ ପକେଇଥିଲି ଆଉ ଚାର୍ଜର ଇୟରଫୋନ୍ ଏତିକି ଧରି ମୁଁ କଟକ ପଳେଇଥିଲି ମୁଁ ସନ୍ଧ୍ୟାରେ ଆସୁଛି କହିକି ତା ପଠୁ ମୁଁ ଆଉ ଘରକୁ ଯାଇନି
ମାନେ ଯାଇନଥିଲି ତିନି ଚାରି ମାସ ପରେ ଗଲି ତାପରେ ଅଫର ମିଳିଲା ତୁମେ ଅଫର ତା ପରଦିନ ମତେ ଆସିଲେ ଚ୍ୟାନେଲ କହିଲେ କି ତମକୁ କ'ଣ ଲାଗୁ ତମେ ସିଲେକ୍ଟେଡ ବୋଲେ ମୁଁ କିଛି ଜାଣିନି ହେଲେ ହେଲେ ନହେଲେ ନାହିଁ ମତେ ସେମିତି କିଛି ନାହିଁ ତମେ ସିଲେକ୍ଟେଡ ଆଉ ମୁଁ ସେଇଠି ଏମିତି କହୁଛି ହଉ ଠିକ ଅଛି ମୁଁ ଟିକେ ଘରେ କହିଦେଉଛି ବାବାଙ୍କୁ ଫୋନ କଲି ମାମାଙ୍କୁ କହିବାକୁ ସାହସ ହଉନଥିଲା ବାବାଙ୍କୁ ମାମାଙ୍କୁ ଆକ୍ଚୁଆଲି କହିବାକୁ ସାହସ ସେଇଥିପାଇଁ ହଉନଥିଲା ମୁଁ ତା ପୂର୍ବରୁ ଗୋଟେ କାଣ୍ଡ କରିଦେଇଥିଲି ତ ବାବା ବୋଲି ବାବା ମୁଁ କ'ଣ ସିରିଏଲର ଗୋଟେ ହିରୋ ବୋଲି କ'ଣ କହୁଛନ୍ତି ମୁଁ ସିଲେକ୍ଟ ହେଇଛି ଆଉ କ'ଣ କ'ଣ କରିବି ହଁ ହଉ ଠିକ ଅଛି ହେଇଯିବ ପଳିଆ ମୁଁ କହିଲି କୁଆଡ଼େ ପଳିଆ ତ କହୁଛନ୍ତି କି ପଳିଆ ସେ ହେଇଗଲୁ ତ ହେଇଗଲୁ ମୁଁ କହିଲି ନାଇଁ ବାବା ରହିବାକୁ କ'ଣ କହୁଛନ୍ତି କହିଲେ ଆସିବୁନି ତୁ ମୁଁ କହିଲି ନା ମୁଁ କେବେ ଯିବି ଜାଣିନି ତ ଘରେ ଏମିତି ସବୁ ଜାଣିଲେ ଯେତେବେଳେ ହଁ ସିରିଏଲ ରିଏଲ କଲା ହିରୋ ଅଛି ଏଇଟା ଅଛି ସାଙ୍ଗ ଗୁଡ଼ା ମୁଁ କାହାକୁ କିଛି କହିନଥିଲି ଟିଭିରେ ଦେଖିକି ମତେ କଲ୍ କରୁଛନ୍ତି ଭାଇ ତୋ ଭଳିଆ ଗୋଟେ ପିଲା ଦେଖାହଉଛି ଟିଭିରେ ମୁଁ କହିଲି ଆଚ୍ଛା କିଏ ଫଟୋ ପଠେଇଲ ତ କହୁଛନ୍ତି ତୁ ଟିଭିରେ ବାହାରିଲୁଣି ତୁ ଟିଭିରେ ବାହାରିଲୁଣି ଆଲବମ୍ରେ ଦେଖୁଥିଲି ତୁ ଟିଭିରେ ବାହାରିଲୁଣି ଏବେ ଘର ପାଖକୁ ଗଲେ ଗୋଟେ ଜିନିଷ ଆମର ସେପଟର ଲୋକ କଥା କହୁଛି ମୁଁ ବ୍ରହ୍ମପୁର ଲୋକଙ୍କୁ ଗୋଟେ ଜିନିଷରେ ଡିପେଣ୍ଡ କରୁଛି ମୋ ଜନ୍ମ ମାଟି ମୁଁ ବ୍ରହ୍ମପୁରରୁ 50 କିଲୋମିଟର ଦୂରରେ ମୁଁ ଜନ୍ମ ହୋଇଛି କବି ସୂର୍ଯ୍ୟନଗର ବ୍ରହ୍ମପୁରରେ ପିଲାବେଳୁ ଅଛି ତ ବ୍ରହ୍ମପୁର ଲୋକଙ୍କ ପାଇଁ ଗୋଟେ ଜିନିଷ ମୁଁ ଯେତେବେଳେ କିଛି ନଥିଲି ମୁଁ ସେମାନଙ୍କ ପାଇଁ ସେତେବେଳେ ବି ହିରୋ ଥିଲି ମୁଁ ଯେତେବେଳେ କିଛି ନଥିଲି ମୋତେ ଯେତେବେଳେ କେହି ଚିହ୍ନି ନଥିଲା ମୁଁ ସେମାନଙ୍କ ପାଇଁ ସେତେବେଳେ ବି ହିରୋ ଥିଲି ଆଉ ମୁଁ ଏଇଟା ଜାଣିଛି ମୁଁ କିଛି ନ କଲେ ବି ନା ମୁଁ ସେମାନଙ୍କ ପାଇଁ ହିରୋ ହେଇକି ରହିବି ସେମାନଙ୍କ ପାଇଁ ଛିଡ଼ା ହେବି ଭେରି ଗୁଡ୍ ଏଇ ବଣ୍ଡିଂଟା ସବୁବେଳେ ରହୁ ଏଇଟା ଗୋଟେ ଭଲ ଗୁଣ ଦୁଇଟା ଧାରାବାହିକ କଲଣି ଦୁଇଟା ଧାରାବାହିକରେ କେଉଁ ଚରିତ୍ରଟି ତୁମକୁ ବେଶୀ ମଜା ଲାଗିଛି କରିବା ପାଇଁ ଫାର୍ଷ୍ଟଟା ତ କାହ୍ନା ଯେଉଁ କ୍ୟାରେକ୍ଟରଟା କରିଥିଲି କାହ୍ନା ମାନେ ଫାର୍ଷ୍ଟଟା ସବୁବେଳେ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ ରହିବ ସ୍ପେଶିଆଲ ଥିଲା କାହ୍ନା କ୍ୟାରେକ୍ଟରଟା ଶ୍ୟାମ କ୍ୟାରେକ୍ଟରଟାରେ ନିଜକୁ ଏକ୍ସପ୍ଲୋର କରୁଛି ଏଇଠି ମାନେ ଦେଖୁଛି କ'ଣ କରିପାରିବି କ'ଣ କରିପାରିବି ଏକ୍ସଟ୍ରା କ'ଣ ମୋ ଭିତରେ ଅଛି ତାପରେ ଦେଖୁଛି ମାନେ ମୁଁ ସତ କହିବି ମୁଁ ଯେତେବେଳେ ଆସିଲି ମାନେ ଆକ୍ଟିଂ କରିବା ପାଇଁ ମୋର ଯେତେବେଳେ ମାଷ୍ଟ ମାନେ ଷ୍ଟାର୍ଟ ହେଲା ମୋ ସିନ୍ଟା ମୁଁ ଦେଖିଲି ମାନେ ସବୁ ଆଣ୍ଟି ଛିଡ଼ାଇଥିଲେ ସମସ୍ତେ ଅଶୋକ ଦାଦା ସମସ୍ତେ ଛିଡ଼ାଇଥିଲେ ନା କି ଭାବୁଛି ମୁଁ ଟିଭିରେ ଦେଖୁଛି ମୋତେ ବିଶ୍ୱାସ ହିଁ ହଉନଥିଲା ସତ କହୁଛି ମୋତେ ଟୋଟାଲ ବିଶ୍ୱାସ ଏବେ ଯାଏଁ ବି ହଉନି ମୁଁ କାମ କରୁଛି ବୋଲି କାହିଁକି ନା ମୁଁ ମୋର କିଛି ବ୍ୟାକଗ୍ରାଉଣ୍ଡ ନାହିଁ କିଛି ନାହିଁ ଘରେ ବି କହୁଛନ୍ତି ତୁ କୁଆଡ଼େ ଯାଇକି କ'ଣ କ'ଣ କରିପକେଇଲୁ ମୁଁ ବି ଯେତେବେଳେ ଲାଇନକୁ ଆସିଲି ଏ ଲାଇନରେ ମୋର ସେମିତି କେହି ଆଣ୍ଟିଙ୍କର ଷ୍ଟ୍ରଗଲଟା ମୁଁ ଶୁଣିଥିଲି ମାନେ ଆଣ୍ଟିଙ୍କର କେହି କିଛି ନଥିଲେ ସେ ନିଜ ଗୋଡ଼ରେ ଛିଡ଼ା ହେଇକି ଗୋଟେ ବ୍ରାଣ୍ଡ ଯଦି ଏବେ ହେଇଥାନ୍ତି ନା ମାନେ କୀର୍ତ୍ତି ମହାନ୍ତି ଯୋଉ ବ୍ରାଣ୍ଡଟା ଏବେ ହେଇଛନ୍ତି ସେ ନିଜ ଗୋଡ଼ରେ ଛିଡ଼ା ହେଇକି ହେଇଛନ୍ତି ଆଉ ମତେ ବି ସେମିତି ଗୋଟେ ମାନେ ବ୍ରାଣ୍ଡ ହେବାର ଅଛି ଏଇଟା ଗୋଟେ କହିବାର ଅଛି ନା ମୁଁ ସେଲ୍ଫ ମେଡ୍ ହେଲି ମାନେ ଲୋକ ଏଇଟା ଗୋଟେ ଜାଣନ୍ତୁ କି ସେଲ୍ଫ ମେଡ୍ ହେଲି କଷ୍ଟ କରୁଛି କଷ୍ଟ ପଡ଼ୁଛି ଦେଖାଯାଉ କ'ଣ ହେଉଛି ଭଗବାନ କେତେ ଦୂର ନେଉଛନ୍ତି ସବୁ ଦେଇଛନ୍ତି ସେ ଯଦି ଗୋଟେ କଥା ଥାଏ ତୁମେ ଯେତେ ଶିକ୍ଷିତ ହୁଅ ଯେତେ ଟ୍ୟାଲେଣ୍ଟେଡ଼ ହୁଅ ବ୍ୟବହାରଟା ସବୁବେଳେ ମାନେ ରଖେ ତୁମ ଚାଲିଚଳନ ତୁମ କଥାବାର୍ତ୍ତା ଆଉ ତୁମ ବ୍ୟବହାର ଏଇ ତିନିଟା ଜିନିଷ ତୁମକୁ ଆଗକୁ ନେବ ଆଉ ତେଣୁ ଯେତେବେଳେ ଯାହା ବି କରୁଛ ଏଇ ତିନିଟା ଜିନିଷ କିନ୍ତୁ ମୁଣ୍ଡରେ ରଖେ ତ ଭଲ ଲାଗିଲା ତୁମ ସହିତ କଥା ହେଇକି ଆଉ ଖୁସି ଲାଗିଲା ଯେ ବ୍ରହ୍ମପୁର ଲୋକ ଗୋଟେ କଥା ପଚାରିବି ଖାଇବାରେ କ'ଣ ଆଚାର ପାମ୍ପଡ଼ ବେଶୀ ଭଲ ଲାଗେ କି ଆଚାର ପାମ୍ପଡ଼ ମୁଁ କହୁଛି ସକାଳ ଆମର ଷ୍ଟାର୍ଟ ହୁଏ ପୁରୀ ଉପମାରୁ ଦିନରେ ଆମେ ମିଠା ଏତେ ଖାଉନୁ ବ୍ରହ୍ମପୁରରେ ଆଚ୍ଛା ମୁଁ ବ୍ରହ୍ମପୁର ଷ୍ଟାଇଲରେ କହୁଛି ସକାଳୁ ଷ୍ଟାର୍ଟ ହବ ପୁରୀ ଉପମା ଟିକେ ଖାଇବୁ ପୁରୀ ଉପମା ଖାଇସାରିଲା ପରେ ଦିନ ଯାକ କିଛି ମିଠା ଖାଇବୁନି ରାଗ ନୁଣି ଖାଇବୁ ସନ୍ଧ୍ୟା ହେଲା ଚାଟ ଟିକେ ଖାଉ ଗୁପଚୁପ ଟିକେ ଖାଉ ଗୋପାଳପୁର ଟିକେ ଯିବୁ ବସିବୁ ଗୋପାଳପୁରରେ ଚା ଫା ଟିକେ ପିଇବୁ ଆସିବୁ ରାତିରେ ବିରିୟାନୀ ଟିକେ ଖାଉ ପକୋଡ଼ା ଟିକେ ଖାଉ ସବୁ ସରିଲା ରାଗ ନୁଣି ଆମ ଲାଇଫ ଯିବା ଟିକେ ଦେଖନ୍ତୁ କ'ଣ କହୁଛ କ'ଣ କହୁଛ କି ସିନ୍ ତ ଦେଇନ ପଢ଼ିବି କେତେବେଳେ ସ୍ୱପ୍ନରେ ସିନ୍ ତ ଦେଇନ ପଢ଼ିଦେଲେ ଯିବା ଆଚ୍ଛା ତାହେଲେ ମୁଁ ବି ଏଇ ଇଣ୍ଟରଭ୍ୟୁଟା ଏଇଠି ରଖୁଛି ନେକ୍ସଟ ତୋ ଇଣ୍ଟରଭ୍ୟୁ ନେବି ତ ଇଣ୍ଟରଭ୍ୟୁଟି ଏଇଠି ରଖିଲି ବହୁତ ଭଲ ଲାଗିଲା କଥା ହେଇକି ଦର୍ଶକମାନଙ୍କୁ ବି ନିଶ୍ଚିନ୍ତ ବହୁତ ଭାବରେ ଭଲ ଲାଗିବ ଦର୍ଶକମାନଙ୍କ ତ ମାନେ ମୋ ଇମୋସନଟା ବୁଝନ୍ତୁ କି ମୁଁ ଖରାପ ନାହିଁ ମୋ କ୍ୟାରେକ୍ଟରଟା ମାନେ ସେମିତି ତାକୁ ବୁଝନ୍ତୁ କ୍ୟାରେକ୍ଟରଟା ମୁଁ ଖାଲି ନିଶ୍ଚୟ ନିଶ୍ଚୟ ବୁଝିବେ ଆଉ ସ୍ପାମ କରି ଦିଅନ୍ତୁ ଆଇ ଲଭ ଶ୍ୟାମ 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 ଆରେ ବାବାରେ ଏଇଟା ଗୋଟେ ରିକ୍ୱେଷ୍ଟ ତ ବହୁତ ଭଲ ଲାଗିଲା ପୁଣି ଆମେ କଥା ହେବା ପୁଣି ଏଇ ଦୁଇ ଜଣ ସହିତ କଥା ହେବା ବୁଲୁଛନ୍ତି ଏଇ ଯୋଉ ଦୁଇ ଜଣ ଏଇ ଦୁଇ ଜଣଙ୍କ ସହିତ ନିଶ୍ଚୟ କଥା ହେବା